ଓଡ଼ିଆ ରଚନା ଶିଶୁ ଦିବସ। ଭାରତରେ ପ୍ରତିବର୍ଷ ନଭେମ୍ବର 14 ତାରିଖ ଦିନକୁ ଶିଶୁ ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଅଟେ। ପଣ୍ଡିତ ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ପିଲାମାନେ ମଧ୍ୟ ତାଙ୍କୁ ଶ୍ରଦ୍ଧାରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେ କାମରେ ବ୍ୟସ୍ତ ରହିଲେ ମଧ୍ୟ ସବୁବେଳେ ପିଲାଙ୍କ ପାଇଁ ସମୟ ବାହାର କରୁଥିଲେ। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ସୁନାଗରିକ ହେବା ପାଇଁ ଉତ୍ସାହିତ କରିବା। ପ୍ରତ୍ୟେକ ବିଦ୍ୟାଳୟରେ ଏହି ଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏହି ଦିନ ବିଦ୍ୟାଳୟରେ ପିଲାମାନଙ୍କୁ ଚକୋଲେଟ୍ ଏବଂ ମିଠାଇ ବଣ୍ଟନ କରାଯାଏ। ଏହି ଦିନ ଶିକ୍ଷକମାନେ ପିଲାମାନଙ୍କୁ ଶିକ୍ଷାର ମହତ୍ତ୍ୱ ବିଷୟରେ ବୁଝାଇଥାନ୍ତି। ପିଲାମାନେ ଦେଶର ଭବିଷ୍ୟତ ଅଟନ୍ତି, ତେଣୁ ଶିଶୁର ବିକାଶ ହିଁ ଦେଶର ବିକାଶ ଅଟେ। ଯଦି ତୁମମାନଙ୍କୁ ଏହି ଛୋଟ ରଚନାଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।